ରଖିଥିବେ ତିନି ଚାରି ଘଣ୍ଟା ରଖିଛନ୍ତି। ତାପରେ ଆମକୁ ନେଇକି ଆସିଲେ ଏସ୍ପି ଅଫିସ୍କୁ ନେଇକି ଆସିଲେ। ଏସ୍ପି ଅଫିସ୍ରେ ଏସ୍ପିଙ୍କ ସାଥିରେ ଦେଖା କରେଇଲେ। ଏସ୍ପି କହିଲେ କି ତମେ କ'ଣ ପାଇଁ ଏତେ ଉପରକୁ ଗଲ, ତମେ କ'ଣ ଏମିତିଆ କାମ କରୁଛ, ଏଗୁଡ଼ା ବଦମାସ କାମ। ତାପରେ କାହା ସାଥିରେ ଗୋଟେ କଥା ହେଉଥିଲା, ଆମକୁ ଯାହା ପଚରା ପଚରି କଲେ ପଛରେଠୁ କାହା ସାଥିରେ ଗୋଟେ କଥା ହେଲେ, କଥା ହେଇକି ସେଠୁ କହିଲେ କି କହିଲେ ରୁହ, ଏଠି ଦୁଇଟା ବଦମାସ ଆସିଛନ୍ତି, ମୁଁ ତାଙ୍କୁ ସାବାଡ଼ କରେ। ସେ କ'ଣ ଆମକୁ ସାବାଡ଼ କରିବେ, ଆମ ପିଲାକୁ କିଏ ମାରିଛି, କ'ଣ ହେଇଛି, କ'ଣ ନାହିଁ, ସେ ନା ସେଇ କଥା ବୁଝିବେ କି ତମକୁ କେମିତି ଆମେ ପ୍ରୋଟେକ୍ସନ୍ ଦେବୁ କି ତମ ପିଲାକୁ କେମିତି ନ୍ୟାୟ ଦେବୁ, ଏ କଥା କହିବେ। ସେ ଏମିତି ତାଙ୍କ ସାଥିରେ କଥା ହୁଅନ୍ତି କି ଏଇଟା ଶୁଣୁ ନଶୁଣୁ ମୋ କାନରେ ଠିକ୍ ପଡ଼ିଛି। ମୁଁ ଝିଅର ହତ୍ୟାକାରୀକୁ ଧରିବା ପାଇଁ ଲଢ଼େଇ କ'ଣ ବଦମାସି, ପରି ପାଇଁ ନ୍ୟାୟ ମାଗିବା କ'ଣ ବଦମାସି, କିଏ ବଦମାସ, ବଦମାସର ସଂଜ୍ଞା କ'ଣ, ଘଟଣାକୁ ଚାପିବା ପାଇଁ କାହିଁକି ଯାଚିଥିଲା 5 ଲକ୍ଷ ଟଙ୍କା, ଉତ୍ତର ରଖିବେ କି ନୟାଗଡ଼ ଏସ୍ପି ପ୍ରତୀଶ ଦିବାକର, କାହିଁକି କିଡ୍ନୀ ଚୋରି ଅଭିଯୋଗରେ ଚୁପ୍ ଏସ୍ପି, 4 ମାସ ହେଲା କି ତଦନ୍ତ କରୁଥିଲା ନୟାଗଡ଼ ପୋଲିସ, ନୟାଗଡ଼ ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରୀର ବାପା ମା, ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ପୋଲିସ ମାନସିକ ନିର୍ଯାତନା ତ ଦେଇଥିଲା, ତା ସହିତ ଘଟଣାକୁ ଚାପିବା ପାଇଁ ବି ପ୍ରୟାସ କରିଥିଲା। ଆଉ 24 ତାରିଖରେ ନିଜେ ଏସ୍ପି ଅନ୍ୟ ଜଣଙ୍କୁ ଫୋନ୍ କରି ପରୀର ବାପା ମାଙ୍କ ଉଦ୍ଦେଶ୍ୟରେ କହିଲେ ଦୁଇଟା ବଦମାସ ପଶିଛନ୍ତି, ତାଙ୍କୁ ସାବାଡ଼ କରୁଛି। ପରୀର ମା ସୌଦାମିନୀ ମ୍ୟାଡମ ଯୋଉ ଅଭିଯୋଗ ଆଣିଥିଲେ, ଆପଣ ଯେତେବେଳେ ଥିଲେ ଏସ୍ପି ବଦମାସ ବୋଲି କାହାକୁ କହିଲେ, ସେ ପୁରା ପ୍ରସଙ୍ଗ କ'ଣ ଥିଲା ଅଶୋକ ବାବୁ? ହଁ, ସେ କାହା ସାଥିରେ କଥାବାର୍ତ୍ତା ହେଲେ କହିଲେ ଦି ଜଣ ବଦମାସକୁ ମୁଁ ସାବାଡ଼ କରିସାରେ, ଏମିତି କହୁଥିଲେ। ମାନେ ଆପଣ ଦି ଜଣ ହିଁ ସେଠି ଉପସ୍ଥିତ ଥିଲେ? ଆଜ୍ଞା। ଏ କଥା ପ୍ରତ୍ୟୁଷ ଦିବାକର ବାବୁ କହିଲେ? ଆଜ୍ଞା, କହିଲେ ଯେ ଦି ଜଣ ବଦମାସକୁ ମୁଁ ସାବାଡ଼ କରେ। ଆଚ୍ଛା, ଇଏ ଗୋଟେ ବଡ଼ ପ୍ରସଙ୍ଗ, ପ୍ରତ୍ୟୁଷ ଦିବାକର ବାବୁଙ୍କର ଇଏ ହେଉଛି ଲାଙ୍ଗୁଏଜ। ଆଉ ଗୋଟେ ବଡ଼ କଥା ଏଠିକି ଆସୁଛି ଯେ ୟା ଭିତରେ ଆପଣ ଏବେ ବି ଭୟଭୀତ ଅଛନ୍ତି କି ପୋଲିସ ଠାରୁ? ଆଜ୍ଞା ଆଜ୍ଞା, ଏବେ ବି ଆମେ ଭୟଭୀତ ହେଇକି ରହିଛୁ। କୋଉଠି ଅଛନ୍ତି ତ ମୁଁ ପ୍ରଶ୍ନ ପଚାରିବିନି, କାଲି ବି ସେ କଥା ପଚାରି ନଥିଲି, କିନ୍ତୁ ଅଶୋକ ବାବୁ ଏଇଠି ଆପଣ ଡିମାଣ୍ଡ କରୁଛନ୍ତି କି ଆପଣଙ୍କୁ ସୁରକ୍ଷା ଦିଆଯାଉ ବୋଲି? ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ସେଟା କେତେ ଦିନ ପର୍ଯ୍ୟନ୍ତ ଥିଲା ଆପଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ? ସେଟା ତ ତଦନ୍ତ ଧରିଲା ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉ ବୋଲି ଲେଖାଯାଇଥିଲା, ପରୀକୁ ହତ୍ୟା କିଏ କରିଛି ତାକୁ ଧରିଲା ପର୍ଯ୍ୟନ୍ତ ଆଉ ସୁରକ୍ଷା ଦିଆଯାଉ ତା ବାପା ମାଆକୁ। ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ ବାବୁଲି ନାୟକ ନୟାଗଡ଼ରେ କିଡ୍ନୀ ଚୋରି ଚଳାଇଥିବାର ସାଂଘାତିକ ଅଭିଯୋଗ ବି ଆଣିଛନ୍ତି ପରୀର ବାପା, ଏନେଇ ସେ ଏସ୍ପିଙ୍କୁ ବି ଜଣାଇଛନ୍ତି। ହେଲେ ଆଇପିଏସ୍ ପ୍ରତ୍ୟୁଷ ଦିବାକର ଚୁପ୍, ତାଙ୍କର ପାୱାରରେ ରହିଛନ୍ତି ମନ୍ତ୍ରୀ, ସେ ମନ୍ତ୍ରିମଣ୍ଡଳ ଅଣ୍ଡରରେ ରହୁଛନ୍ତି ଆମର କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚକୁ ପ୍ରେସର ପକେଇଲେ ସିଏ ଆଉ ଧରିବେ କ'ଣ, ତାଙ୍କରି ପ୍ରେସର ତ ରହିକି ସେମାନେ କାମ କରିବେ। ଏହା କହୁଛନ୍ତି ଯେ ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବନି। ନାଇଁ ଆଜ୍ଞା, ସିଏ କୁହନ୍ତୁ ମନ୍ତ୍ରୀ କୁହନ୍ତୁ ଯେ ନିରପେକ୍ଷ ତଦନ୍ତ କରନ୍ତୁ। ଆଜ୍ଞା ଅଶୋକ ବାବୁ। ଆଜ୍ଞା, ମାନେ ଆପଣ କହୁଛନ୍ତି ମନ୍ତ୍ରୀ ନିଜେ କୁହନ୍ତୁ, ମନ୍ତ୍ରୀ ଏପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେଇନାହାନ୍ତି? ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଆମ ସହିତ କଥା ହେଇନାହାନ୍ତି କି ମିଡିଆକୁ ବି କହୁନାହାନ୍ତି ଯେ ସେମାନେ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି। ଆମ ବିଧାୟକ, ସିଏ ସ୍ଥାନୀୟ ବିଧାୟକ ହେଇକି ସେ କାହିଁ କହୁନାହାନ୍ତି? ଖାଲି ସେତିକି ନୁହେଁ, ତାଙ୍କ ଭାଉଜଙ୍କୁ ହତ୍ୟାକାରୀ ସଜାଇ 5 ଲକ୍ଷ ଟଙ୍କାର ପ୍ରଲୋଭନ ବି ପୋଲିସ ଦେଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଅଶୋକ ସାହୁ। କହିଲେ ତମେ ତମ ଭାଉଜ ନାଁ ଦିଅ ଆଉ ପ୍ରକୃତ ତା ନାଁ ଦେଲେ ଆମେ ତାକୁ ଧରିବୁ, ଆଉ ଆସାମୀଟା ଧରା ହେଲେ ତମକୁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସେଇ 5 ଲକ୍ଷରେ ଷ୍ଟାଚ୍ୟୁ କରିବ ସ୍କୁଲ ଭିତରେ, ଆଉ ଗୋଟେ ଫଣ୍ଡ କରିଦେବ, ଆଉ ସେ ପ୍ରାଇଜ ବେଳେ ସାର୍ ତାକୁ ପ୍ରାଇଜ ଦେବେ ପିଲାମାନଙ୍କୁ ଯାହାକୁ ଯେମିତି। ହତ୍ୟାକାରୀକୁ ଖସାଇ ଆଉ ଜଣକୁ ହତ୍ୟାକାରୀ ସଜାଇବ ଆଉ ସରକାର 5 ଲକ୍ଷ ଟଙ୍କା ଦେବେ, ଇଏ କେଉଁ ଯୋଜନା? ଏସ୍ପି ପ୍ରତ୍ୟୁଷ ଦିବାକର ଉତ୍ତର ଦେବେ କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।